ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭରାଣ୍ଡିଆ ଗ୍ରାମ ପଞ୍ଚାୟତରେ ଗତ ବର୍ଷ କରୋନା ମହାମାରୀ ସମୟରେ ସଙ୍ଗରୋଧ କେନ୍ଦ୍ରରେ ପାଇଖାନା ନିର୍ମାଣ କରି ଏକ ବର୍ଷ ହେଲା ବିଲ୍ ଅର୍ଥ ପାଇନଥିବା ନେଇ ସୋମବାର ଦିନ ଜଣେ ଯୁବକ ଠାକୁରମୁଣ୍ଡା ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଗତ ବର୍ଷ କରୋନା ମହାମାରୀ ସମୟରେ ରାଜ୍ୟ ତଥା ରାଜ୍ୟ ଭିତରୁ ଫେରୁଥିବା ଲୋକଙ୍କୁ ସଙ୍ଗରୋଧରେ ରଖିବା ପାଇଁ ମିରିଗି ମୁଣ୍ଡି ଉଚ୍ଚ ବିଦ୍ୟାଳୟରେ ଏକ ସଙ୍ଗରୋଧ କେନ୍ଦ୍ର ହୋଇଥିଲା। ଏହି ସଙ୍ଗରୋଧ କେନ୍ଦ୍ର ଭିତରେ ଦୁଇଟି ପାଇଖାନା ନିର୍ମାଣ କରିଦେବାକୁ ମିରିଗି ମୁଣ୍ଡି ଗ୍ରାମର ଜଣେ ଯୁବକ ଭରତ ଚନ୍ଦ୍ର ମହନ୍ତକୁ ସ୍ଥାନୀୟ ସରପଞ୍ଚ ପିଓ କାର୍ଯ୍ୟାଦେଶ ଦେଇଥିଲେ। ସେମାନଙ୍କ କହିବା ଅନୁସାରେ ଭାରତ ମହାନ୍ତି 24,000 ଟଙ୍କା ବ୍ୟୟରେ ଦୁଇଟି ପାଇଖାନା ଗୃହ ସେଠାରେ ନିର୍ମାଣ କରିଥିଲେ। ଏହି ପାଇଖାନା ଦୁଇଟି ସେ ସମୟରେ ସଙ୍ଗରୋଧରେ ରହିଥିବା ଲୋକେ ବ୍ୟବହାର କରିଥିଲେ, କିନ୍ତୁ ନିର୍ମାଣ ହେବାର ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ବିଲ୍ ଅର୍ଥ ପାଇପାରି ନାହାନ୍ତି। ବିଲ୍ ଅର୍ଥ ପାଇବାକୁ ସ୍ଥାନୀୟ ସରପଞ୍ଚ ଓ ପିଓ ପାଖକୁ ଧାଇ ଧାଇ ନୁଆନ୍ତ। ଏନେଇ ସୋମବାର ଦିନ ଭରତ ଚନ୍ଦ୍ର ମହାନ୍ତ ବିଡିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଭରାଣ୍ଡିଆ ପିଓ ରଜତ କୁମାର ସେଠୀ ପାଇଖାନାର ଫାଇଲ ମିଳୁନଥିବାରୁ ତାଙ୍କ ବିଲ୍ ପୈଠ କରାଯାଇପାରିବ ନାହିଁ ବୋଲି କହିଛନ୍ତି। ମୋ ନାଁ ଭରତ ଚନ୍ଦ୍ର ମହାନ୍ତ, ଆଉ ବାପା ନାଁ ରବୀନ୍ଦ୍ର ମହାନ୍ତ। ମୁଁ ଗତ କୋଭିଡ଼ ସମୟରେ ଆଉ ସରପଞ୍ଚ ଏବଂ GRS ଏବଂ ପିଓଙ୍କ ଅନୁମତି କ୍ରମେ ମୁଁ ମିରିଗିମୁଣ୍ଡି ହାଇସ୍କୁଲ TMC 2 ପାଇଖାନା ତିଆରି କରିଥିଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ ବିଲ୍ ପାଇନି। 24,000 ସମଥିଙ୍ଗ ପାଇଲେଣି? ନା ପାଇନି। କ'ଣ କହୁଛନ୍ତି ବର୍ତ୍ତମାନ? ମୁଁ ତ ବାରମ୍ବାର ଦୌଡ଼ି ଦୌଡ଼ି ପିଓଙ୍କୁ, GRSକୁ, RWSS ଜେଇଙ୍କୁ ବାରମ୍ବାର ଜଣେଇଛି, ଏମିତିକି ଏ ବିଡ଼ିଓ ସାର୍ଙ୍କୁ ମଧ୍ୟ ଅବଗତ କରାଇଥିଲି, କିନ୍ତୁ ମୋତେ ସେ ବାରମ୍ବାର ହାରାସମେଣ୍ଟ କରୁଛନ୍ତି। ଆଜି ହେବ, କାଲି ହେବ, ଆଜି ଆସ କାଲି କରିଦେବା, ଏମିତି ସବୁ ଠକି ଠକି ଚାଲିଛନ୍ତି। ଆଉ ବର୍ଷ ହେଲାଣି ଏପର୍ଯ୍ୟନ୍ତ ପଇସା ପାଇନା। ଆଜ୍ଞା। ଠାକୁରମୁଣ୍ଡାରୁ ସଚିତାନନ୍ଦ ପଲେଇଙ୍କ ରିପୋର୍ଟ ଓ ନ୍ୟୁଜ୍।